ଆମେ ତିନିଟା ଚାରିଟା ଶୋ କରିସାରିଲୁଣି ଓଡ଼ିଶା ପର୍ବର। ଏଇଥର ଗୋଟେ ନୂଆ ରୂପରେ ଆମେ ଆସୁଛୁ ଭର୍ଚୁଆଲ ଶୋ। ଆମେ ଯୋଉ ସିକ୍ୱେନ୍ସ କରିବା ପାଇଁ ଯାଉଛୁ ଯୋଉଟା ଆମେ ଖୋର୍ଦ୍ଧାରେ ପ୍ରେଜେଣ୍ଟ କରିବୁ ସେଟା ପାଇକଙ୍କୁ ନେଇକି ଅଛି। ଏ ବର୍ଷ କିଛି ନୂଆ ରୂପରେ ଆଉ କିଛି ନୂଆ ଅନ୍ଦାଜରେ ଆମେ ମାନେ ଆପଣଙ୍କ ପାଖକୁ ଆସିଛୁ। କଳିଙ୍ଗ ମାଟି ଇତିହାସର ରହିଛି ସାକ୍ଷୀ, ସେ ପାଇକ ବିଦ୍ରୋହ କଥା କହୁଛି ଡାକି, ସେଇ ଭଳି ଦେଶ ପ୍ରେମ ଭୁଲା ଇତିହାସ। ଆମେ ମାନେ ଏକାଠି ହେବା କୋଉଠି? ଗୋଟିଏ ପ୍ଲାଟଫର୍ମ, ଗୋଟିଏ କ୍ଲିକ୍ରେ, ଓଡ଼ିଶା ପର୍ବ ଡଟ୍ ଲାଇଭ୍ରେ। ଆପଣମାନେ ଏଞ୍ଜୟ କରନ୍ତୁ ମାର୍ଚ୍ଚ 27 and 28।